କଳା କାଉ ଏବଂ ତାର ସ୍ତ୍ରୀ ଟୁନଟୁନି ଚଢ଼େଇ ଗୋଟିଏ ଛୋଟ ଘରେ ସେମାନେ ତିନି ପିଲା ସହିତ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। କଳା କାଉ ସବୁଦିନ ଜଙ୍ଗଲକୁ ଯାଏ କାଠ ଆଣିବା ପାଇଁ। କାଠ କାଟି ଯେତିକି ପଇସା ହେଉଥାଏ ସେତିକିରେ ତାର ପରିବାର ଚଳେଇ ଯାଉଥାଏ। ତାର ପରିବାର ବହୁତ କଷ୍ଟରେ ଚଳୁଥାଏ। ଦିନେ ଦିନେ ସେମାନଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଖାଦ୍ୟ ନଥାଏ। ଖାଲି ପେଟରେ ସେମାନେ ରହିଯାଉଥିଲେ। ଟୁନଟୁନି ସେଥିପାଇଁ ବହୁତ ଚିନ୍ତାରେ ଥିଲା। ସେ ତାର ପିଲାମାନଙ୍କୁ ଏମିତି ଭୋକରେ ଦେଖି ପାରୁନଥିଲା। ଦିନେ ଟୁନଟୁନି ଚଢ଼େଇ କଳା କାଉ ପାଖକୁ ଗଲା ଆଉ କହିଲା, କଳା କାଉ, ଏମିତି କେତେ ଦିନ ଚାଲିବ? କେତେ ଦିନ ଆମ ପାଖକୁ କି ପଇସା ଆସିବ ଆଉ ଆମ ପିଲାମାନଙ୍କୁ ପେଟ ଭରି ଖାଇବାକୁ ଦେଇପାରିବା? ପିଲାମାନଙ୍କୁ ଦେଖି ବହୁତ କଷ୍ଟ ଲାଗୁଛି। ଯେତେବେଳେ ଆମ ପାଖରେ ଖାଦ୍ୟ ନଥାଏ ମୁଁ କେତେ କଷ୍ଟରେ ପିଲାମାନଙ୍କୁ ବୁଝାଇ ଖାଲି ପେଟରେ ଶୁଆଇ ଦିଏ। ତମେ ବି ତ ଜାଣିଛ ମୁଁ ପ୍ରତିଦିନ କାଠ କାଟିବାକୁ ଯାଏ, କିନ୍ତୁ ସେଥିରେ ଆମ ପରିବାରର ଗୁଜୁରାଣ ମେଣ୍ଟାଏ ନାହିଁ। ମୁଁ କ'ଣ କରିବି? କଳା କାଉ ବି କ'ଣ କରିବ? ସେ ପ୍ରତିଦିନ ଭଳି ଆଜି ମଧ୍ୟ କାଠ କାଟିବାକୁ ଗଲା ଆଉ ଆଜି ବହୁତ କାଠ କାଟିଲା। ବଜାରକୁ ଗଲା କାଠ ବିକିବା ପାଇଁ। କିନ୍ତୁ କଳା କାଉର କାଠ କେହି କିଣିଲେ ନାହିଁ। କଳା କାଉ ମନ ଦୁଃଖ କରି ଘରକୁ ଆସିଲା। ସେଇଦିନ କଳା କାଉ ପାଖରେ ଗୋଟିଏ ପଇସା ନଥାଏ। ଯେତେବେଳେ କଳା କାଉ ଘରକୁ ଆସିଲା ଦେଖିଲା ଟୁନଟୁନି ଚଢ଼େଇ ତାହାର ପିଲାମାନେ ଭୋକିଲା ପେଟରେ ମୋର ଆସିବା ବାଟକୁ ଅନେଇ ବସିଛନ୍ତି। ଟୁନଟୁନି କହିଲା, ଆପଣ ଆସିଗଲେ? ପିଲାମାନେ ଆପଣଙ୍କୁ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। ତମେ ଯେଉଁ ଟଙ୍କା ଆଣିଛ ମୋତେ ଦିଅ। ମୁଁ ଯାଏଁ ବଜାରକୁ କିଛି ଖାଇବା ନେଇ ଆସେ। କଳା କାଉ ମନ ଦୁଃଖ କରି କହିଲା, ଟୁନଟୁନି, ଆଜି ବି କିଛି ରୋଜଗାର ହୋଇନାହିଁ। ବଜାରରେ ମୋ କାଠକୁ କେହି ବି କିଣିଲେ ନାହିଁ। ଏମିତି କେମିତି ହେବ? ପିଲାମାନେ ଭୋକରେ କେମିତି ରହିବେ? ପିଲାମାନଙ୍କୁ କିଛି ବି ବାହାନା କରି ଶୁଆଇ ଦିଅ। ମୁଁ ଆଉ କ'ଣ କରିବି? ତମେ ତ ମୋତେ ମୋ କଥା ଟିକେ ବୁଝ। ପିଲାମାନେ କହିଲେ, ମାମା, ଆମକୁ ବହୁତ ଭୋକ ଲାଗିଛି, ଖାଇବାକୁ ଦିଅ। ମୋତେ ବହୁତ ଭୋକ ଲାଗିଛି, ଶୀଘ୍ର ଖାଇବାକୁ ଦିଅ। ପିଲାମାନେ, ଆଜି ଖାଇବା ମିଳିଲା ନାହିଁ। ତମେ ସବୁ ଶୋଇଯାଅ। ମୁଁ କଥା ଦେଉଛି କାଲି ତମକୁ ସକାଳେ ଖାଇବାକୁ ଦେବି। ପ୍ରତିଦିନ ତମେ ମା ଏମିତି କହି ଖାଲି ପେଟରେ ଶୁଆଇ ଦେଉଛ। ଏମିତି କୁହନି ପିଲାମାନେ। କାଲି ମୁଁ ତମକୁ ଯେମିତି ହେଲେ ଖାଇବାକୁ ଦେବି। ତମେମାନେ ମୋର ସବୁ ଭଲ ପିଲା ନା? ଚାଲ ଶୀଘ୍ର ଶୋଇଯାଅ। ଯିଏ ଯେତେ ଶୀଘ୍ର ଶୋଇବ ତାକୁ କାଲି ସେତେ ଅଧିକ ଖାଇବା ମିଳିବ। ଟୁନଟୁନି ଚଢ଼େଇ ତାର ପିଲାକୁ ଏମିତି ମନେଇ ଶୁଆଇ ଦେଲା। କିଛି ସମୟ ପରେ ପିଲାମାନେ ମଧ୍ୟ ଶୋଇଗଲେ। ତାପରେ ଟୁନଟୁନି ଚଢ଼େଇ କଳା କାଉ ପାଖକୁ ଗଲା ଆଉ କହିଲା, ଆଉ ମୁଁ ଏସବୁ ଦେଖିପାରିବିନି। କେତେ ଦିନ ଆମେ ଆମ ପିଲାମାନଙ୍କୁ ଭୋକ ଉପାସରେ ରଖିବା? ବହୁତ ହୋଇଗଲା। କାଲି ଆମେ ଆମ ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବା। ଏମିତି କ'ଣ କହୁଛ ଟୁନଟୁନି? ହଁ କଳା କାଉ, ମୁଁ ସତ କହୁଛି। ଆମେ ତ ସେମାନଙ୍କୁ ଠିକ୍ ସେ ଖାଇବାକୁ ଦେଇପାରିବା ନାହିଁ। ଜଙ୍ଗଲରେ ଛାଡ଼ିବା ପରେ କେହି ତ ସେମାନଙ୍କୁ ଭଲ ଖାଇବାକୁ ଦେବ। ଠିକ୍ ଅଛି, ତମର ଯାହା ଇଚ୍ଛା। କଳା କାଉ ବି ଟୁନଟୁନିର କଥା ମାନିଲା। ସେ ବିଚରା କ'ଣ କରିବ? ତାର ନିଜ ପାଖରେ ବି କିଛି ପଇସା ନାହିଁ। ସେ କେମିତି ତା ଆଖି ସାମ୍ନାରେ ପିଲାମାନଙ୍କୁ ଭୋକ ଉପାସରେ କଷ୍ଟ ପାଇବା କେତେ ଦିନ ଦେଖିବ? ସେଥିପାଇଁ ଟୁନଟୁନି ଆଉ କଳା କାଉ ଠିକ୍ କଲେ ତାଙ୍କ ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଆସିବେ। ହେଇପାରେ କେହି ଧନୀ ଚଢ଼େଇ ସେମାନଙ୍କୁ ରଖିବ ଆଉ ସେମାନେ ଭଲରେ ରହିବେ। କଳା କାଉ ଆଉ ଟୁନଟୁନି ଯେତେବେଳେ ଏହି କଥା ହେଉଥିଲେ ସେମାନଙ୍କର ସବୁ କଥା କୁନି ଚଢ଼େଇ ସବୁ ଶୁଣୁଥିଲା। ସେ ଜାଣିପାରିଲା ସେମାନଙ୍କ ବାପା ମା ସେମାନଙ୍କୁ କାଲି ଜଙ୍ଗଲରେ ଛାଡ଼ି ଆସିବେ ଆଉ ସେ ସେଥିପାଇଁ ବହୁତ ଚିନ୍ତାରେ ରହିଲା। କାଲି ମୁଁ କିଛି ଗୋଟିଏ ପ୍ଲାନ୍ କରିବି। ମୁଁ ଗୋଟିଏ କାମ କରିବି। କିଛି ଗୋଟି ଏକାଠି କରିବି ଆଉ ଜଙ୍ଗଲକୁ ଯିବା ରାସ୍ତାରେ ପକେଇ ପକେଇ ଯିବି। ମୁଁ ଜାଣିପାରିବି ମୋର ଘର କେଉଁଠି। ଯେତେବେଳେ ଟୁନଟୁନି ଚଢ଼େଇ ଆଉ କଳା କାଉ ଶୋଇଗଲେ
କୁନି ଚଢ଼େଇ ବାହାରକୁ ଗଲା ଆଉ ଗୋଟିଏ ଛୋଟ ବ୍ୟାଗରେ କିଛି ପଥର ଗୋଟାଇଲା। ତା ପରଦିନ ଯେତେବେଳେ ସମସ୍ତେ ଉଠିଲେ, ଟୁନଟୁନି ଚଢ଼େଇ ସେମାନଙ୍କ ପାଖକୁ ଆସିଲା ଆଉ କହିଲା, ଚାଲ ପିଲାମାନେ, ସକାଳ ହୋଇଗଲା। ତମେ ଜାଣିଛ ଆମେ ସବୁ ଜଙ୍ଗଲକୁ କାଠ କାଟିବା ପାଇଁ ଯିବା। ତମେମାନେ ମଧ୍ୟ ଆସ, ଆମ ସହିତ ଯିବ। ଆମେ ସେଠାରେ ବହୁତ ମଜା କରିବା। ସବୁ ପିଲା ବହୁତ ଖୁସି ହୋଇଗଲେ କି ଆଜି ଆମେ କାଠ କାଟିବା ପାଇଁ ଜଙ୍ଗଲକୁ ଯିବା। କିନ୍ତୁ କୁନି ଚଢ଼େଇ ଜାଣିଥିଲା ସେଠାରେ ଆଉ କିଛି ହେବ। କଳା କାଉ, ଟୁନଟୁନି ଚଢ଼େଇ ଆଉ ସେମାନଙ୍କର 3 ପିଲା ଉଡ଼ି ଉଡ଼ି ଜଙ୍ଗଲକୁ ଗଲେ। ଯେତେବେଳେ ସେମାନେ ଜଙ୍ଗଲକୁ ଯାଉଥିଲେ, କୁନି ଚଢ଼େଇ ଯେଉଁ ପଥର ସବୁ ଗୋଟାଇଥିଲା, ରାସ୍ତାରେ ଗୋଟାଏ ଗୋଟାଏ ସେହି ପଥର ପକି ଆସିଲା। ଏମିତି ତାର ଘରଠାରୁ ପୁରା ଜଙ୍ଗଲ ପର୍ଯ୍ୟନ୍ତ ପଥର ପକାଇ ପକାଇ ଚାଲିଲା। ଯେତେବେଳେ ସେମାନେ ଜଙ୍ଗଲରେ ପହଞ୍ଚିଲେ, ସେମାନେ ସବୁ କାଠ ଗୋଟାଇବା ପାଇଁ ଲାଗିଥିଲେ। ଯେତେବେଳେ ଟୁନଟୁନି ଚଢ଼େଇ ଆଉ କଳା କାଉକୁ ଦେଖିଲେ, ତାଙ୍କ ପିଲାମାନେ ସବୁ କାମରେ ବ୍ୟସ୍ତ ଅଛନ୍ତି। ଟୁନଟୁନି ଚଢ଼େଇ ଆଉ କଳା କାଉ ଗୋଟିଏ ଜାଗାକୁ ଗଲେ। ଟୁନି ଚଢ଼େଇ କହିଲା, ପିଲାମାନେ କାମରେ ବ୍ୟସ୍ତ ଅଛନ୍ତି, ଚାଲ ଆମେ ଏଠାରୁ ପଳାଇ ଯିବା। ନା, ମୁଁ ମୋର ପିଲାମାନଙ୍କୁ ଛାଡ଼ି କେମିତି ଯିବି? ଏହା କେମିତି ସମ୍ଭବ? ଆମେ ଆଉ କ'ଣ କରିବା? ଏଇ କାମ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ତାପରେ ଟୁନି ଚଢ଼େଇ ଆଉ କଳା କାଉ ସେଠାରୁ ଉଡ଼ି ଚାଲିଗଲେ। ପିଲାମାନେ କାମର ଏତେ ବ୍ୟସ୍ତ ଥିଲେ ଯେ ସେମାନେ ଜାଣିପାରିଲେ ନାହିଁ ଯେ ତାଙ୍କ ବାପା ମା ଏଠାରୁ କେତେବେଳୁ ଚାଲିଗଲେନି। କିଛି ସମୟ ପରେ ସେମାନେ ଜାଣିପାରିଲେ ସେମାନଙ୍କର ବାପା ମା ପଳାଇ ଯାଇଛନ୍ତି। ପିଲାମାନେ କାନ୍ଦିବାକୁ ଲାଗିଲେ, କିନ୍ତୁ କୁନି ଚଢ଼େଇ କହିଲା, ତମେ ବ୍ୟସ୍ତ ହୁଅ ନାହିଁ, ଆସ ମୋ ସହିତ ଘରକୁ ଯିବା। ଯେତେବେଳେ କଳା କାଉ ଆଉ ଟୁନଟୁନି ଚଢ଼େଇ ରାସ୍ତାରେ ଯାଉଥିଲେ, ରାସ୍ତାରେ ଗୋଟିଏ ସୁନା ବିସ୍କୁଟ ପାଇଲେ। ଆଉ 2 ଜଣ ବହୁତ ଖୁସି ହୋଇଗଲେ ଆଉ ଘରକୁ ଗଲେ। ହେଲେ ଟୁନଟୁନି ଚଢ଼େଇ କାନ୍ଦିବାକୁ ଲାଗିଲା। ଟୁନଟୁନି ଚଢ଼େଇ ଭାବିଲା ଯେ ଏ ସୁନା ବିସ୍କୁଟ ଆଣି ଲାଭ କ'ଣ? ଆମେ ତ ପିଲାମାନଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସିଛେ। ଆମ ପିଲାକୁ ଆଉ କିଏ ଖାଇଦେଇ କିଏ ନେଇଯାଇଥିବ, ନହେଲେ କିଏ ମାରି ଦେଇଥିବ। ସୁନା ବିସ୍କୁଟ ଥାଇ ଆମର କିନ୍ତୁ ଘରକୁ କିଛି ସମୟ ପରେ ଟିକି ଚଢ଼େଇ ଏବଂ ତାର ପିଲାମାନେ ସବୁ ଆସିଲେ। ଏହା ଦେଖି ଟୁନଟୁନି ଚଢ଼େଇ ଆଶ୍ଚର୍ଯ୍ୟ ହୋଇଗଲା। ଟୁନଟୁନି ଚଢ଼େଇ ପଚାରିଲା ଯେ ତମେ ରାସ୍ତା ଜାଣିଲ କେମିତି? ଟୁନି ଚଢ଼େଇ ସବୁ ତା ମାଆକୁ କହିଲା, ସବୁ କଥା କହିଲା। ତାପରେ ଟୁନଟୁନି ଚଢ଼େଇ ଏବଂ କଳା କାଉ ତାର ପିଲାମାନଙ୍କୁ ଧରି କାନ୍ଦିବାକୁ ଲାଗିଲେ। ତାପରେ ଟୁନଟୁନି ଚଢ଼େଇ ଏବଂ କଳା କାଉ ସୁନାର ବିସ୍କୁଟଟିକୁ ସହରକୁ ନେଇ ବିକି ବହୁତ ପଇସା ହେଲା। ସେହି ପଇସାରେ ଟୁନଟୁନି ଚଢ଼େଇ ତା ଘରକୁ ଭଲ ଭାବରେ ଚଳାଇଲା ଏବଂ କଳା କାଉ ଗୋଟିଏ ଭଲ ବିଜନେସ୍ ଆରମ୍ଭ କଲା। ସେଥିରେ ତାର ପିଲାମାନେ ମଧ୍ୟ ବହୁତ ଖୁସିରେ ରହିଲେ ଆଉ କେବେ ବି ଟୁନଟୁନି ଆଉ କଳା କାଉର ଅଭାବ ରହିଲା ନାହିଁ।